ଏଇଟା ହେଉଛି କ'ଣ କହିଲ ଯେଉଁ ଡଗ୍ଟା ମାନେ ଆଇଏନ୍ଏସ୍ ବିକ୍ରାନ୍ତର ଡଗ୍ଟା କେମିତି ଉଡ଼େ ଆଧରୁ ପ୍ଲେନ୍ଟା ସେଗୁଟା ଇଏ ହେଉଛି ଡେସ୍କ୍ରାଇବ୍ ହେଇଛି ଆଧରେ। ଏଗୁଡ଼ା କ'ଣ କିରେ? ଓ ଯେ ଥ୍ରଷ୍ଟ ଭିକ୍ଟୋରୀ। ପଢ଼ୁନ ସେଇଠି ଦ ଆଲରିଆଗୋ ଇନସିଡେଣ୍ଟ। ଓହୋ ଗୋଟେ ପ୍ଲେନ୍ ବୋଧେ କ୍ରାସ୍ ହେଇଯାଇଥିଲା କି କ'ଣ? British made single seat single engine Rolls non suitable এটা সেটা ইঞ্জিন র ইয়ে Pegasus engine MK151 এইটা হচ্ছে রিয়েল ইঞ্জিন জেট ইঞ্জিন হচ্ছে এটা। এটা হচ্ছে সি হ্যারিয়র ইঞ্জিন। দেখ এই ইঞ্জিন হচ্ছে এই ହେଲା ମାନେ ଆଧରେ ଯଦି ମାନେ ମୁଁ ଦେଖିଛି ଗୋଟେ ଭିଡ଼ିଓରେ ଯଦି ଆଧରେ ଟିକେ ପୁରା ଯେଉଁ କ'ଣ କହିଲ ଇଏରେ ଗ୍ଲାସ୍ରେ ଆକୁ ପୁରା ଦେଖାହେବ ହେଲା ଯଦି ଆଧରେ ଟିକେ ବି ଇଏ ଥିବ ତାହେଲେ ଆକୁ ଇଏ କରାହେଇଯିବ ମାନେ ଉଡ଼ିବାକୁ ଦିଆହେବନି ହେଲା। ଏଇଟା ହେଉଛି ସି ହାରିଅର, ଏଇଟା ହେଉଛି ଅସଲି ସି ହାରିଅର ଏୟାରକ୍ରାଫ୍ଟଟା ହେଲା। এইটা হচ্ছে তা ইঞ্জিন। এগুলা ସବୁ ଏମିତିଆ ମାନେ ଏମିତି ଆଲୋ ଷ୍ଟିଲ୍ରେ ଏଗୁରା ତିଆରି ହେଇଥିବ ଯେ ମାନେ କେତେ ଡିଗ୍ରୀ ସେଲସିୟସ୍ ହେଲେ ବି ଆର କିଛି ଫରକ ପଡ଼ିବନି, ଲୁହା ତରଳିବନି, କିଛି ହେବନି ଏଇଟା ବୁଝୁଛଟି। ଫଟୋ MiG-29 ସେଇଟା ଯେତେବେଳେ ପାଇଲଟ୍ କିଛି ଡେଞ୍ଜର ମାନେ ଫିଲ୍ କଲେ ସେ ଯେଉଁ ପୁଲିଂ ଇଏଟା ତାକୁ ଏମିତି ଟାଣିଦେଲେ 100 ମିଟର ଉପରକୁ ଇଞ୍ଜିନ୍ ଫୋପାଡ଼ି ଦେବ, ଡାଇରେକ୍ଟ ଇଏ କରିଦେବ ଥ୍ରଷ୍ଟିଂ ଇଏଟା ଏଇଟା। एंड ऑफ एन एरा आईएनएस विक्रांत। କୁଆଡ଼େ ଅଛ? କୁଆଡ଼େ ଆସ ଫଟୋ ଉଠି ଉଠିଛି ମାନେ ଏମିତି ଏୟାର ଟୁ ଏୟାରରେ ମାନେ ରିଫିଲିଂ ହୁଏ ହେଲା। ଏଇଟା ହେଉଛି ଗ୍ଲୋବ୍ ମାଷ୍ଟର, ଇଣ୍ଡିଆନ୍ ନେଭିର ସବୁଠାରୁ ବଡ଼ ଜାହାଜ, ରିଫିଲିଂ ହୁଏ ଆଉ ଏମିତି ଆଉ। ଏରା ସବୁ ବମ୍ ଦେଖ, ଏରା ମିସାଇଲ୍। এটা ସବୁ ଟାୟାର ଦେଖ, ଟାୟାର ସବୁ এটা ହେଉଛି ଛୋଟ ଆଇଏନ୍ଏସ୍ ବିକ୍ରାନ୍ତର ଇଏ ମଡୁଲାରଟା।
ତମେ ଏସି ପବନ ଖାଅ। ଏଠି ଏସି ଲାଗିଛି ବୋଲି ବସିଛି। ଏଗୁରା ସବୁ ତା ମାନେ ଅଏଲ୍ ଟାଙ୍କର ଅଏଲ୍ ଯାଏ ଆଧାର ଏୟାରକ୍ରାଫ୍ଟର। ହଁ ଏଇଟା କେଉଁ କାଳର ହେଲାଣି। ଲକ୍ଷ୍ୟ ଏଠି ଆଉନ। ମସ୍ତ ହଉଛି ନା ଭିଉଟା, ବିଚ୍ ଭିଉଟା।